ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର 28ତମ ବ୍ଲକସ୍ତରୀୟ ବିଜ୍ଞାନ ମେଳା ନୂଆଗାଁ ଶିକ୍ଷାମଣ୍ଡଳ କାର୍ଯ୍ୟାଳୟ ଅଧୀନସ୍ଥ ବାହାଡ଼ାଝୁଲା ପଞ୍ଚାୟତର ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ବାହାଡ଼ାଝୁଲାଠାରେ ତା 15/11/2023 ତାରିଖ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଲୁକାୟିତ ବୈଜ୍ଞାନିକ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଆୟୋଜିତ ଏହି ବିଜ୍ଞାନ ମେଳାରେ ବ୍ଲକର 154 ବିଦ୍ୟାଳୟ ମଧ୍ୟରୁ 68 ବିଦ୍ୟାଳୟରୁ 95 ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ତରବରିଆ ଭାବରେ ବ୍ଲକସ୍ତରୀୟ ଏହି ବିଜ୍ଞାନ ମେଳାରେ ଆୟୋଜନ କରାଯାଇଥିବାରୁ ଅନେକ ବିଦ୍ୟାଳୟର କୁନି ପ୍ରତିଭାମାନେ ଏଥିରେ ଭାଗ ନେବାରୁ ବଞ୍ଚିତ ହୋଇଥିବା ଜାଣିବାକୁ ମିଳିଛି। ବିଜ୍ଞାନ ମେଳାର ଉଦ୍ଘାଟନୀ କାର୍ଯ୍ୟକ୍ରମ ନୟାଗଡ଼ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ବସନ୍ତ କୁମାର ନାୟକ, ବିଡ଼ିଓ ବାସୁଦେବ ନାୟକ, ବ୍ଲକ ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜ୍ୟୋତ୍ସ୍ନାରାଣୀ ସେଠି, ରମେଶ ଚନ୍ଦ୍ର କର, ଗୁମି ସରପଞ୍ଚ ବବ୍ରୁ ମହାରାଣା, ସମିତି ସଭ୍ୟ ସଞ୍ଜୀବ କୁମାର ଡାକୁଆ, କାପ୍ତାପଲ୍ଲୀ ସରପଞ୍ଚ ସାରସଧର ସାହୁ ପ୍ରମୁଖ ଅତିଥିମାନେ ଯୋଗ ଦେଇଥିଲେ। ଅତିଥିମାନେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ବିଜ୍ଞାନଭିତ୍ତିକ ପ୍ରକଳ୍ପ ସବୁ ବୁଲି ଦେଖିବା ସହ ପ୍ରକଳ୍ପ ସମ୍ପର୍କରେ ପଚାରି ବୁଝିଥିଲେ। ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ନେଇ କୁଇଜ୍ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ବିଜ୍ଞାନ ମେଳାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ବକ୍ତା ଭାବେ, ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ରାଜଶ୍ରୀ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ନୂଆଗାଁ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ସମାଜସେବୀ ଶଙ୍କର୍ଷଣ ବେହେରା, ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧି ଦିଲୀପ କୁମାର ଦଳ ବେହେରା, ବାହାଡ଼ାଝୁଲା ସରପଞ୍ଚ ଶ୍ରୀମତୀ ଆରତୀ ସେଠୀ, ସିଙ୍ଗାରପଲ୍ଲୀ ସରପଞ୍ଚ ଗାୟତ୍ରୀ ବେହେରା, ହରିପୁର ସରପଞ୍ଚ ଜିତେନ୍ଦ୍ର ଖଟୁଆ, ବେରୁଆବାରୀ ସରପଞ୍ଚ ସୁଶାନ୍ତ କୁମାର ସାହୁ, ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ବାହାଡ଼ାଝୁଲାର ପ୍ରଧାନ ଶିକ୍ଷକ ବିରଞ୍ଜୀ କୁମାର ଜାନି ପ୍ରମୁଖ ଉପସ୍ଥିତ ଥିଲେ। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଶ୍ରୀ ବେହେରା ଆଜିର ମାନବ ସମାଜର ପ୍ରଗତିରେ ବିଜ୍ଞାନର ଭୂମିକା, ସମଗ୍ର ମାନବ ସମାଜର ଆର୍ଥିକ ଏବଂ ସାମାଜିକ ବିକାଶର ନୂତନ ବୈଜ୍ଞାନିକ ଆବିଷ୍କାର ଏବଂ ପ୍ରଯୁକ୍ତିବିଦ୍ୟାର କାର୍ଯ୍ୟକାରିତା ଓ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଅବଗତ କରାଇଥିଲେ। ଏହି ବିଜ୍ଞାନ ମେଳାରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିବା ପାଇଁ ଯୋଗ୍ୟ ବିବେଚିତ 5 ପ୍ରକଳ୍ପର କୁନି ବୈଜ୍ଞାନିକମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ମେଳାରେ ଅଂଶଗ୍ରହଣ କରିଥିବା ଅନ୍ୟ ସମସ୍ତ ବିଜ୍ଞାନ ପ୍ରକଳ୍ପର କୁନି ବୈଜ୍ଞାନିକମାନଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ଉତ୍ସାହିତ କରାଯାଇଥିଲା। ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା କମିଟି ଏବଂ ସିଆର୍ସିସି କିଶୋର ମୁଜି, ବୀରକିଶୋର ବଳବନ୍ତ ସିଂ, ସୁରେଶ ଚନ୍ଦ୍ର ପ୍ରଧାନ, ବେଣୁଧର ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।